नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमानको स्वागत करुछि भाग्य भविष्यत लाइफ को। दर्शक बंधु, आपमानको प्रश्न आपमानको समस्या उपरे आमर कार्यक्रम भाग्य भविष्यत। आपमानको जदि प्रश्न रहुछि, समस्या रहुछि, ताले स्क्रीन रे फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख को लेकिन आलोचना करमती लाइफ पार्टनर आपको मिल पारे, केमती लाइफ पार्टनर आप चयस करेंगे, केमती दाम्पत्य सुख आपको मिल पार, पर कमती सुसंपर्क आप स्थापन करेंगे। मेरेज पर मैरिज पर बहुत समय आपको प्रश्न आस मैरेज आप जतक अच्छी कि अरेंज मैरिज करेंगे कि लव मैरिज आप जतक अच्छी केमती आप लाइफ पार्टनर रे सहित आप संपर्क केमती रानापी प्रत्येक समय मन भितर उत्कंठा रोचे। हरस्कोप देखुं जमीक दर्शक बंधु, प्रत्येक समय आप मैरिज पर जिते बड़े प्रोसेस कर पु झीं जतक को मैचिंग कर मैचिंग परे मैचिंग जिते बड़े करचिंग अधिका पॉइंट बहुत पॉजिटिव, किंतु मैचिंग फर्स्ट स्टेप, सेकंड स्टेप को मध्य देखु आप लग्न के स्ट्रंग रोचे। कहीं मैरिज विषय विशेष भाव देखापी हेले लग्न को देखा दरकार, कहीं आपंकर स्वभाव केमती रोच, आपणकर स्वभाव को मैच कला भाया आप लाइफ पार्टनर चयस करूँ। बहुत भल कंफर्टेबिलिटी रोत भल बैलेंस हो पार आपण उभय मैरिज लाइफ रे बहुत भल संपर्क आप लग्न बहुत स्ट्रंग अच्छे आपण लाइफ पार्टनर लग्न स्ट्रंग अच्छे। लग्न आप स्वभाव, लग्न आप डिसीजन, लग्न आप छवि केमती रोचे देखापी लग्न को फोकस कर सेकेंड हाउस आपंकर कथबार्ता जहाँ भी कन्वर्सेसन कर चरित्र रोचे, जहाँ भी व्यक्तित्व रोचे आपन को लोक मानते अप्रिसीएसन मिलू देखापी सेकेंड हाउस को फोकस करा जाए। सेकेंड हाउस आपस्थान आपार केमती रोचे आपंकर मेच कला भाया आप लाइफ पार्टनर केमती पाई देखते जहाँ सहित आप प्रस्ताव आसी सेकेंड हाउस पोजिशन केमती रोचे आपंकर सेकेंड हाउस सहित केते मेच कर जड़े कलर जोड़ सहित कथा। हेलो, नमस्कार, कहतु क्या विषय जानते हैं? मुमा अंकल का विषय जानने को चाहती हूं। कौन तो जन्म तारीख? 24/8/1983। समय कौन तो? समय हो ची 4:17 अपराह्न। जन्मस्थान कौन तो? जन्मस्थान केंद्रपड़ा। कौन चढ़े हो चाहूं चंती अपनों? सेबे बिजनेस को अपचंती आगो को तांकर गोटे जॉब करिवार छिला से जॉब जको केबे रही छी आ केबे हबो। अच्छा, तांकर पुत्र संतान जोग अछि कि नै? अच्छा अच्छा, ठीक अछि। गा आपकर सब देखिबा, आपकर जा भी प्रश्न होची आपकर लग्न मकर लग्न, जेतु मकर लग्न आपक पृथ्वी तत्व लग्न, लग्नाधिपति शनि आप जातक रे जेतु 10th हाउस रे उच्च अछि, बहुत परिश्रम करचंती आपन लाइफ रे अचीवमेंट पाया पई, किंतु प्रत्येक समय आपन विलंबर शिकार होती भी जो समय पाइबापी आप इच्छा रखुचना शेष समय आप झुली जाऊँ मिल पार ना आपण को। आप राशि जो देखा कुंभ राशि रोचे शतविशा नक्षत्र कुंभ राशि रोचे आपणकर 24/11 लग्न आप मकर लग्न राशि आप कुंभ राशि शनि आप ओन करुच्ची जेहेतु शनि विलंबर कारग्रह मंदी कारग्रह शनि आप जतक ओन करुँ रूल करुच्ची से प्रत्येक जिनस विलंब रोचे अधिका फिजिकाल लेबर करेंगे परिश्रम करेंगे किंतु परिश्रम हिसाब से आपको रिजल्ट मिलूना वर्तमान समय जहाँ भी आप सर्विस करा चाहते वर्तमान समय देखा शनि बृहस्पति शनि चलती आग को बहुत भल समय आपको सर्विस करने बहुत भल जोग क्रिएट हो 22 January 2022 पर बहुत भल जोग रोचे आपण को सर्विस पाइबापी किंतु जहाँ भी आप रिक्वायरमेंट रखुंत जहाँ भी टीचर रखुं से हिसाब से आपको सर्विस मिलना सर्विस अधिका टारगेट मिल सर्विस आपको अधिका विपरीत परिस्थिति क्रिएट हे समस्या क्रिएट हे
ସେଥିପାଇଁ ଆପଣଙ୍କୁ ସର୍ଭିସ୍ ମିଳିପାରିବ। କିନ୍ତୁ ସର୍ଭିସ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କ ସର୍ଭିସ୍ ଲାଇଫ୍, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ଯଦି ସନ୍ତାନ ବିଷୟରେ ଆପଣଙ୍କ ପ୍ରଶ୍ନ ରହୁଛି, ସନ୍ତାନ ହାଉସ୍ ଫିଫ୍ଥ ହାଉସ୍, ଫିଫ୍ଥ ହାଉସ୍ର ଲର୍ଡ଼ ଶୁକ୍ର ଯେହେତୁ ଏଇଟ୍ ହାଉସ୍ରେ ବକ୍ରି ଅଛି ଏବଂ ସିଂହ ରାଶିର ପୋଜିସନ୍ ରହୁଛି ବୃହସ୍ପତି। ସନ୍ତାନ କାରାଗ୍ରହ ଯେହେତୁ ବୃହସ୍ପତି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ବହୁତ ବଡ଼ ସନ୍ତାନ ପ୍ରାପ୍ତିର ଯୁଗ ମଧ୍ୟ ଆପଣଙ୍କ ଜାତକରେ ରହୁଛି। 2022 ଜୁଲାଇ ପରେ ପରେ, 25 ଜୁଲାଇ 2022 ପରେ ପରେ ବହୁତ ବଡ଼ ସମୟ ଅଛି ଆପଣଙ୍କୁ। ବହୁତ ଭଲ ସନ୍ତାନ ଆପଣ ପାଇପାରିବେ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ସନ୍ତାନ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଜୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୋ ବିଷୟରେ ନିଜ ବିଷୟରେ ଜାଣିବାକୁ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 28/7/1985 ତୁଳା ରାଶି, 15/7। 28/7/1985 ସମୟ କୁହନ୍ତୁ, ଜନ୍ମ ସମୟ କୁହନ୍ତୁ। ସକାଳ 12:00। ସକାଳ 12:00 ଦିନ? 4:00 ସମୟ ଆଜ୍ଞା, ଭୋର। ଆଚ୍ଛା, ସକାଳ ହେଲେ କେତେ ତାରିଖ ରହୁଛି? 28 ଜନ୍ମସ୍ଥାନ କୁହନ୍ତୁ ଆଜ୍ଞା। ଖଣ୍ଡପଡ଼ା, ନୟାଗଡ଼ ଖଣ୍ଡପଡ଼ା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ସାର୍, ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି। 28 ଜୁଲାଇ ଆପଣ କହିଲେ ନା? ଆଜ୍ଞା, 28 ଜୁଲାଇ 1985 ଆଜ୍ଞା। ବିଛା ଆସୁଛି ଆଜ୍ଞା, ବିଛା ରାଶି ଆସୁଛି ଆଜ୍ଞା, ଜ୍ୟେଷ୍ଠା ବିଛା ଆସୁଛି ଆପଣଙ୍କର ଆଜ୍ଞା। ମୁଁ ଦସ୍ତାବେଜ କରିଛି ତୁଳା ରାଶି। ଆଚ୍ଛା, 27 ତାରିଖ ସକାଳ ହେଲେ 27 ତାରିଖ ରହିବ କି 28 ତାରିଖ ହେଇଯିବ? ଆଜ୍ଞା, ସକାଳ ହେଲେ 28 ତାରିଖ ହେଇଯିବ। ଠିକ୍ ଅଛି, 28 ତାରିଖ ହିସାବରେ ଆପଣଙ୍କ ବିଛା ରାଶି ହେଇଯାଉଛି। ଠିକ୍ ଅଛି, ଆପଣ ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ଆଚ୍ଛା, ଭବିଷ୍ୟତ କ'ଣ ଜାଣିବେ? ବହୁତ ହଇରାଣ ହେଇଯାଇଛି ଟିକେ। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପ୍ରେ ଯେହେତୁ ଥାର୍ଡ଼ ହାଉସ୍ରେ ପୋଜିସନ୍ ରଖୁଛି, ସିଂହ ରାଶିରେ, ଯେହେତୁ ଆପଣଙ୍କ ରାଶି ନକ୍ଷତ୍ର ରହୁଛି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8, ବିଛା ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ ଯେହେତୁ ସେକେଣ୍ଡ ହାଉସ୍ରେ ନିଚ ଅଛି ଏବଂ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ବହୁତ ସମୟରେ ଆପଣଙ୍କୁ ଫିନାନ୍ସିଆଲ୍ ଲସ୍ ହୋଇଯାଉଛି। କାହିଁକିନା ସେକେଣ୍ଡ ହାଉସ୍, ଫିନାନ୍ସ ହାଉସ୍, ସେକେଣ୍ଡ ହାଉସ୍ର ଲର୍ଡ଼ ଚନ୍ଦ୍ର ଯେହେତୁ 6th ହାଉସ୍ରେ ପୋଜିସନ୍ ରହୁଛି, ଆପଣଙ୍କୁ ପ୍ରତ୍ୟେକ ସମୟରେ ଲୋନ୍ରେ କିଛି ଇସ୍ୟୁ ରହିବ। ଯଦି ଆପଣ କାହାକୁ ପଇସା ଦେଇଦେଉଛନ୍ତି, ଆପଣ ରିକଭରି କରିପାରିବେ ନାହିଁ, ଆପଣଙ୍କୁ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ପ୍ରତ୍ୟେକ ସମୟରେ ସର୍ଭିସ୍ ମଧ୍ୟ, ଯାହା ବି ପରିଶ୍ରମ କରୁଛନ୍ତି ସର୍ଭିସ୍ ପାଇଁ, ଯାହା ବି ଆପଣ କାମ କରୁଛନ୍ତି, ଯାହା ବି କର୍ମ କରୁଛନ୍ତି ଆପଣ, ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ପ୍ରପର୍ଲି ଆପଣ କରିପାରୁନାହାନ୍ତି, ଫୋକସ୍ କରିପାରୁନାହାନ୍ତି, କନ୍ସେଣ୍ଟ୍ରେସନ୍ ରଖିପାରୁନାହାନ୍ତି। ଆପଣ ଆପଣଙ୍କ ରାଶି ଯେହେତୁ ରହୁଛି ବିଛା ରାଶି, ଚନ୍ଦ୍ର ଯେହେତୁ ଆପଣଙ୍କର 6th ହାଉସ୍ରେ ଅଛି, ନେଗେଟିଭ୍ ଅଛି, ମାନସିକ ଅସ୍ଥିରତା ଯୋଗୁଁ କିଛି ନା କିଛି ଭୁଲ ଡିସିସନ୍ ଆପଣ ନେଇଯାଉଛନ୍ତି, ନେଇଗଲା ପରେ ଲସ୍ ହୋଇଯାଉଛି, ଡ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି ଆପଣଙ୍କୁ। ବର୍ତ୍ତମାନ ସମୟ ଦେଖିବା, ଶୁକ୍ରରେ ଶୁକ୍ର ଦଶା ଚାଲିଛି, ଶୁକ୍ରରେ ବୁଧ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ସମୟ ଆଗକୁ ବହୁତ ବଡ଼ ସମୟ ଆପଣଙ୍କର ଆସିବ। 2022 ଏପ୍ରିଲ୍ ପରେ ପରେ, 23 ଏପ୍ରିଲ୍ 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। ଯାହା ବି ବର୍ତ୍ତମାନ ସମୟରେ ଆପଣ ପରିଶ୍ରମ କରୁଛନ୍ତି, ଏଚିଭ୍ମେଣ୍ଟ ଆପଣ ପାଇପାରିବେ, ଫିନାନ୍ସିଆଲ୍ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ଆପଣ ପିନ୍ଧନ୍ତୁ ପାନ୍ନା, ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର। ଯାହା ବି ଚାହୁଁଛନ୍ତି ଫ୍ୟୁଚର୍ରେ ପ୍ରପର୍ଲି ପାଇପାରିବେ। ବ୍ଲାକ୍ କଲର୍କୁ ଟୋଟାଲି ଏଭୋଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଏଚିଭ୍ମେଣ୍ଟ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ମୁଁ ପୁଷ୍ପାଞ୍ଜଳି ମିଶ୍ର କହୁଛି, ହଉଛି ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ? 17/7/1992। 17 ଜୁଲାଇ 1992 ସମୟ କୁହନ୍ତୁ। ସମୟ ରାତି 8:00। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଡିଗିରିଆ ଶାସନରେ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୋ ପୁଅର ବାହାଘର କେବେ ହବ, ଆଉ ତାର ଗୋଟେ ପ୍ରସ୍ତାବ ଆସିଛି, ସେଠି ହବ କି ନାହିଁ, ଯଦି ହବ କେବେ ହବ, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି ମ୍ୟାରେଜ୍ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି
ବିଳମ୍ବର କାରାଗ୍ରହ ପରିଶ୍ରମର କାରାଗ୍ରହ ମଧ୍ୟ ଶନି ଲଗ୍ନରେ ବକ୍ରି ଅବସ୍ଥାରେ ଅଛି। ପ୍ରତ୍ୟେକ ସମୟରେ ହେଲ୍ଥ ଇସ୍ୟୁ ଆପଣଙ୍କୁ କିଛି ନା କିଛି ଲାଗିକି ରହୁଛି। ଲେଜିନେସ୍ ଅଧିକା ରହୁଛି, ପିଲାକୁ ଅଧିକା ଅଳସୁଆ ବି ରହୁଛି, ପ୍ରପର୍ଲି କାର୍ଯ୍ୟ କରିପାରୁନାହିଁ, କନ୍ସେନ୍ଟ୍ରେସନ୍ ମଧ୍ୟ ପ୍ରପର୍ଲି ରଖିପାରୁନାହିଁ। ଆପଣଙ୍କ ରାଶି ରହୁଛି କୁମ୍ଭ ରାଶି। ଯେହେତୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରହୁଛି, ଆପଣଙ୍କର କୁମ୍ଭ ରାଶିର ଲଟ୍ ମଧ୍ୟ ଶନି ଲଗ୍ନକୁ ଓନ୍ କରୁଛି। ଲଗ୍ନରେ ବକ୍ରି ଅବସର ଅଛି, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ବିଳମ୍ବ ରହୁଛି। ଲାଇଫ୍ରେ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ଜବ୍ରେ ମଧ୍ୟ ଆପଣଙ୍କୁ ବିଳମ୍ବ ରହିବ, ଷ୍ଟ୍ରଗଲ୍ ରହିବ। ମ୍ୟାରେଜ୍ରେ ମଧ୍ୟ ଅହେତୁକ ବିଳମ୍ବ ହେବାର ସମ୍ଭାବନା ରହୁଛି, କାହିଁକି ନା ସେଭେନ୍ଥ ହାଉସ୍ର ଲର୍ଡ ଚନ୍ଦ୍ର ଆପଣଙ୍କ ଜାତକରେ ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ସେଭେନ୍ଥ ହାଉସ୍ରେ ଶୁକ୍ର ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି। ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ, ଆପଣଙ୍କର ବହୁତ ଭଲ ସମୟ ଆସୁଛି ମ୍ୟାରେଜ୍ ପାଇଁ ଆପଣଙ୍କୁ 2022 ନଭେମ୍ବର ପରେ ପରେ 25 ନଭେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ମ୍ୟାରେଜ୍ରେ ଯୋଗ ରହୁଛି ଆପଣଙ୍କ ଜାତକରେ, କିନ୍ତୁ ମ୍ୟାରେଜ୍ ପାଇଁ କିଛି ନା କିଛି ବିଳମ୍ବ ହୋଇଯାଉଛି। ଆପଣଙ୍କୁ ଶେଷ ମୁହୂର୍ତ୍ତରେ ଯାହା ବି ପ୍ରୋସେସ୍ କରୁଛନ୍ତି ଭାଙ୍ଗି ଯାଉଛି, ଆଗକୁ ବଢ଼ିପାରୁନାହାନ୍ତି ଆପଣ। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ପତ୍ରିଂ ମନୋରମାମ୍ ଦେହି ମନୋବୃତ୍ତାନୁସାରିଣୀ ତାରିଣୀମ୍ ଦୁର୍ଗ ସଂସାରମ୍ ସାଗର ଶ୍ୟକୁଲତ ଭବାମ୍ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ବହୁତ ଶୀଘ୍ର ମ୍ୟାରେଜ୍ ହେବ ଆପଣଙ୍କର, ଏବଂ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ସିଲଭର୍ କଲର୍, ହ୍ୱାଇଟ୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଲାଇଫ୍ ପାର୍ଟନର୍ ମିଳିପାରିବେ ଆପଣଙ୍କୁ। ଆଉ ଜଣେ କଲର୍ ଜଣେଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ନମସ୍କାର, କୁହନ୍ତୁ। ଜନ୍ମ ତାରିଖ? ନଭେମ୍ବର 7, 2005। ସମୟ କୁହନ୍ତୁ। 11:45 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ? ବଣାଇ ମେଡିକାଲ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, ପୁଅର ପାଠ ପଢା ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା, କଣ ପଢୁଛି ପିଲା? ପ୍ଲସ୍ ଟୁ ସାଇନ୍ସ କରୁଛି ଆଜ୍ଞା। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ମକର ଲଗ୍ନ। ମକର ଲଗ୍ନ ପୃଥିବୀ ତତ୍ତ୍ୱ ଲଗ୍ନ, ଯେହେତୁ ମକର ଲଗ୍ନ ରହୁଛି, ଶନି ଆପଣଙ୍କୁ ଓନ୍ କରୁଛି, ପ୍ରତ୍ୟେକ ସମୟରେ ଆପଣଙ୍କୁ ପରିଶ୍ରମୀ ବନେଉଛି, ପରିଶ୍ରମୀ ଫିଲ୍ ଆପଣଙ୍କୁ ଦେଉଛି। ପ୍ରତ୍ୟେକ ସମୟରେ ପରିଶ୍ରମ ହିସାବରେ ଆପଣ ରେଜଲ୍ଟ ପାଇବା ପାଇଁ ଇଚ୍ଛା ରଖୁଛନ୍ତି। ଆପଣଙ୍କ ରାଶି ରହୁଛି ମଧ୍ୟ ଧନୁରାଶି, ଅଧିକ ଅନିଷ୍ଟ ରହିବ, ପିଲା ଅନ୍ୟକୁ ସମ୍ମାନ କରିବ, ସ୍ପିରିଚୁଆଲି ଅଧିକା ବହୁତ ଭଲ ରହୁଛି ଇଣ୍ଟରେଷ୍ଟ, ସାତ୍ୱିକ ସ୍ୱଭାବ ରହୁଛି ପିଲା। ଯେହେତୁ ବର୍ତ୍ତମାନ ସମୟ ଚାଲିଛି, ଆପଣଙ୍କର ମଙ୍ଗଳ ଦଶା କଣ୍ଟିନ୍ୟୁ କରୁଛି। 11th ହାଉସ୍ର ଲର୍ଡ ମଙ୍ଗଳ ଏବଂ 4th ହାଉସ୍ର ଲର୍ଡ ମଙ୍ଗଳ 4th ହାଉସ୍ରେ ବକ୍ରି ଅବସ୍ଥାରେ ପୋଜିସନ୍ ରହୁଛି, ବହୁତ ଭଲ ରହୁଛି। ବୃହସ୍ପତି ମଧ୍ୟ 10th ହାଉସ୍ରେ ପୋଜିସନ୍ ରଖୁଛି, ହାଇ ଷ୍ଟଡ଼ିଜ୍ ପିଲା କରିପାରିବ, କିନ୍ତୁ ବହୁତ ଭଲ ରହୁଛି ପଢ଼ାପଢ଼ି। କନ୍ସେନ୍ଟ୍ରେସନ୍ରେ ସାମାନ୍ୟ ଲିକ୍ ରହୁଛି, କନ୍ସେନ୍ଟ୍ରେସନ୍ ପ୍ରପର୍ଲି କରିପାରୁନାହିଁ, କାହିଁକିନା ଚନ୍ଦ୍ର ଆପଣଙ୍କ 12th ହାଉସ୍ରେ ରହୁଛି, ଅମାବାସ୍ୟା ପାଖାପାଖି ପିଲା ଜନ୍ମ ହେଉଛି। ସେଥିପାଇଁ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ଫିକେଲ୍ ହୋଇଯାଉଛି ପିଲା, ଓଭର୍ କନ୍ଫିଡେନ୍ସ ଅଧିକ ଆସିଯାଉଛି, ଅଧିକ କନ୍ଫିଡେନ୍ସ ହାଇ ହୋଇଯାଉଛି, ପ୍ରପର୍ଲି ଫୋକସ୍ କରିପାରୁନାହିଁ, ପଢ଼ାପଢ଼ିରେ କିଛି ନା କିଛି ଲେକ୍ କରୁଛି। ବର୍ତ୍ତମାନ ସମୟ ଯଦି ଦେଖିବା, ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର ଏଜୁକେସନ୍ ପାଇଁ। 2021 ଡିସେମ୍ବର ପରେ ପରେ 18 ଡିସେମ୍ବର 2021 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କୁ, ଯାହା ବି ପଢ଼ାପଢ଼ି କରୁଛି ବହୁତ ଭଲ ଉତ୍ତରୋତ୍ତର ଉନ୍ନତି କରିପାରିବ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ ପଢ଼ାପଢ଼ିରେ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଏଜୁକେସନ୍ ପାଇଁ, ମେମୋରି ପାଇଁ ଏବଂ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତରେ, ଏବଂ 27 ଦେବ ମଧ୍ୟ ଆପଣଙ୍କ ନାମକତ୍ର ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ପିଲାର, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ? 17/12/1995 ଆଜ୍ଞା। ସମୟ କୁହନ୍ତୁ। 8:37। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା ସାର୍, ପୁଅର ଦ୍ୱାଦଶରେ ବୋଧେ ମଙ୍ଗଳ ଅଛି, ଆଉ ଏ ମଙ୍ଗଳ କେତେ କ୍ଷତିକାରକ ଟିକେ ଜାଣିବାକୁ ଚାହୁଁଛି। ଆଚ୍ଛା, ତାର କୋଉ କଲର୍ଟା ସାର୍? ଶୁଭ କଲର ରେଡ୍ ନା ରେଡ୍ ନା ଯୋଉ ବ୍ଲାକ୍ କି କ'ଣ ସେଟା ଟିକେ କହିବେ। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି, ଆପଣଙ୍କ ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପ ଉପରେ ଯେହେତୁ ସେକେଣ୍ଡ ହାଉସ୍ରେ କୁମ୍ଭ ରାଶିରେ ପୋଜିସନ୍ ରହୁଛି, ବହୁ ଷ୍ଟ୍ରଙ୍ଗ୍ ଅଛି ଲଗ୍ନ। କିନ୍ତୁ ଲଗ୍ନ ଯେହେତୁ ଆପଣଙ୍କ ପୃଥିବୀ ତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ଶନି ପରିଶ୍ରମର କାରକଗ୍ରହ, ଶନି ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି। ଅଧିକ ପରିଶ୍ରମ କରିବେ ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ପାଇଁ। ଆପଣ ପରିଶ୍ରମ କଲାପରେ ଆପଣ ସଫଳତା ପାଇପାରିବେ। ଆପଣଙ୍କ ରାଶି ରହୁଛି କନ୍ୟା ରାଶି। ଯେହେତୁ ଟୁଏଲ୍ଥ ହାଉସ୍ରେ ମଙ୍ଗଳ ବୁଧ ବୃହସ୍ପତି ସୂର୍ଯ୍ୟର କଞ୍ଜକ୍ସନ୍ ରହୁଛି, ଚାରିଟା ପ୍ଲାନେଟ୍ର ଜ୍ୟୋତି ରହୁଛି ଆପଣଙ୍କ ଟୁଏଲ୍ଥ ହାଉସ୍ରେ, ପ୍ରତ୍ୟେକ ସମୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଏଚିଭ୍ମେଣ୍ଟ ପାଇବା ପାଇଁ, ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖୁଛନ୍ତି ଆପଣ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଆପଣଙ୍କର ବହୁତ ଭଲ କଲର୍ ରହୁଛି, ବିଶେଷ କରି ଦେଖନ୍ତୁ ବ୍ଲୁ କଲର୍ ଆପଣଙ୍କ ପାଇଁ ବହୁତ ଭଲ କଲର୍ ରହିବ। ୟେଲୋ କଲର୍ ମଧ୍ୟ ଆପଣଙ୍କୁ ବହୁତ ଭଲ କଲର୍ ରହିବ, କିନ୍ତୁ ଲାଇଟ୍ କଲର୍କୁ ଆପଣ ୟୁଜ୍ କରିବେ ଏବଂ ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ଆପଣଙ୍କର ଗ୍ରୀନ୍ କଲର୍ ବହୁତ ଭଲ ଲକି କଲର୍ ଆପଣଙ୍କ ପାଇଁ ରହିବ। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, କିନ୍ତୁ ଆପଣ ପରିଶ୍ରମ ଜାରି ରଖନ୍ତୁ। ଯାହା ବି ପରିଶ୍ରମ ଆପଣ କରିବେ, ପରିଶ୍ରମ ହିସାବରେ ଆପଣ ରେଜଲ୍ଟ ପାଇପାରିବେ। ଭାଗ୍ୟାଧିପତି ବୁଧ ଆପଣଙ୍କ ହରସ୍କୋପ ଉପରେ ଯେହେତୁ ଟୁଏଲ୍ଥ ହାଉସ୍ରେ ପୋଜିସନ୍ ନେଉଛି, ରାଇଟ୍ ହ୍ୟାଣ୍ଡ୍ ଲିଟିଲ୍ ଫିଙ୍ଗର୍ରେ ଆପଣ ଗୋଟେ ପାନ୍ନା ପିନ୍ଧନ୍ତୁ। ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ, ଯାହା ବି ଡିଜାୟାର ରଖୁଛନ୍ତି ପାଇବା ପାଇଁ ଲାଇଫ୍ରୁ, ଆପଣ ପାଇପାରିବେ। ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ପ୍ରତ୍ୟେକ ଦିନ ବିଶେଷ କରି ଗଣେଶଙ୍କ ବୀଜ ମନ୍ତ୍ର ଆପଣ ମଧ୍ୟ ଜପ କରନ୍ତୁ। ଓଂ ବକ୍ରତୁଣ୍ଡାୟ ହୁଁ ଫଟ୍ ନମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି। ଆପଣଙ୍କର ବହୁ ସମୟରେ ପ୍ରଶ୍ନ ଆସୁଛି, ସେହି ହିସାବରେ ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ମ୍ୟାରେଜ୍ ପାର୍ଟନର୍ଙ୍କ ଆଟିଚ୍ୟୁଡ୍ କେମିତି ରହିବ, ତାଙ୍କର ସ୍ୱଭାବ କେମିତି ରହିବ, ଆପଣଙ୍କର ସ୍ୱଭାବ ସହିତ ଆପଣଙ୍କର ଆଟିଚ୍ୟୁଡ୍ ସହିତ କେମିତି ମ୍ୟାଚ୍ କରିପାରିବ। ଦର୍ଶକ ବନ୍ଧୁ ଦେଖୁଛନ୍ତି ଲଗ୍ନର ସିଗ୍ନିଫିକାନ୍ସ କ'ଣ ରହୁଛି, ଲଗ୍ନର ରାଶି କେମିତି ରହୁଛି ଆପଣଙ୍କୁ। ଯେମିତିକି ପୃଥିବୀ ତତ୍ତ୍ୱ ଲଗ୍ନ ଉପରେ ଆଲୋଚନା କରୁଥିଲେ, ବୃଷ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ ଉପରେ, କାହିଁକିନା ପୃଥିବୀ ତତ୍ତ୍ୱ ପୋଜିସନ୍କୁ ରିପ୍ରେଜେଣ୍ଟ କରେ। ପ୍ରତ୍ୟେକ ସମୟରେ ଲାଇଫ୍ରେ ଆପଣ କିଛି ନା କିଛି ଲକ୍ଷ୍ୟ ଆପଣ ରଖନ୍ତି, ଆମ୍ବିସନ୍ ରଖନ୍ତି, ସେହି ହିସାବରେ ମଧ୍ୟ ଆପଣ ପରିଶ୍ରମ କରନ୍ତି। ପରିଶ୍ରମ କଲାପରେ ଆପଣଙ୍କୁ ଏଚିଭ୍ମେଣ୍ଟ ମିଳିଥାଏ। ସେହି ହିସାବରେ ଦେଖନ୍ତୁ, ଯାହା ସହିତ ଆପଣଙ୍କ ମ୍ୟାରେଜ୍ର ପ୍ରପୋଜାଲ୍ ଆସିଛି, ତାଙ୍କର ମଧ୍ୟ ବୃଷ ଲଗ୍ନ, କନ୍ୟା ଲଗ୍ନ ଏବଂ ଆପଣଙ୍କର ମକର ଲଗ୍ନ ଯଦି ରହୁଛି, ତାହେଲେ ମ୍ୟାରେଜ୍ ପାଇଁ ବହୁତ ଭଲ ପଜିଟିଭ୍ ଯୁଗ ରହିବ ଆପଣଙ୍କର। ଉଭୟଙ୍କ ମଧ୍ୟରେ ବହୁତ ଭଲ ବୁଝାମଣା ରହିବ, ବହୁତ ଭଲ ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ କଟିପାରିବ। ଆଉ ଜଣେ କଲର୍ ଜୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା। ଯେମିତିକି ଆଲୋଚନା କରୁଛନ୍ତି ବୃଷ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନକୁ ନେଇକି ପୃଥିବୀ ତତ୍ତ୍ୱ ଲଗ୍ନ। ପୃଥିବୀ ତତ୍ତ୍ୱ ଲଗ୍ନ ପୋଜିସନ୍କୁ ରିପ୍ରେଜେଣ୍ଟ କରେ। ପ୍ରତ୍ୟେକ ସମୟରେ ପୋଜିସନ୍ ପାଇଁ ଆପଣ ଚେଷ୍ଟା କରିବେ। ଲଗ୍ନ ଉପରେ ଦେଖନ୍ତୁ, ବିଶେଷ କରି ବୁଧ, ଶୁକ୍ର, ବୃହସ୍ପତି ଯଦି ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ ଆପଣ ପରିଶ୍ରମ ରହିବେ। ବୁଧ ଯଦି ଲଗ୍ନକୁ ଓନ୍ କରୁଛି, ଲଗ୍ନକୁ ପୋଜିସନ୍ ରଖୁଛି, ତାହେଲେ ପ୍ରତ୍ୟେକ ସମୟରେ ମେଣ୍ଟାଲି ଆପଣ ଟ୍ରାଏ କରିବେ, ଅଧିକା ପରିଶ୍ରମ କରିବେ। ଆପଣ ପ୍ରତ୍ୟେକ କାର୍ଯ୍ୟ ପ୍ରତି ଡେଡିକେସନ୍ ରହିବ ଆପଣଙ୍କର। ପରିଶ୍ରମ ହିସାବରେ ଆପଣ ମଧ୍ୟ ରେଜଲ୍ଟ ପାଇପାରିବେ। ଶୁକ୍ର ମଧ୍ୟ ଯଦି ରହୁଛି ଆପଣଙ୍କ ଲଗ୍ନରେ, ତାହେଲେ ବହୁତ ଭଲ ଆମ୍ବିସନ୍ ଆପଣଙ୍କୁ ରଖିବ, ଆମ୍ବିସନ୍ ଦେବ, ବହୁତ ଭଲ ଡିଜାୟାର ରଖିବ ମନ ଭିତରେ। ସେହି ହିସାବରେ ଆପଣ ମଧ୍ୟ ପ୍ରତ୍ୟେକ ସମୟରେ ପରିଶ୍ରମ କରିବେ ରେଜଲ୍ଟ ପାଇଁ। ବୃହସ୍ପତି ଯଦି ରହୁଛି ଆପଣଙ୍କ ଲଗ୍ନ ଉପରେ, ତାହେଲେ ପରିଶ୍ରମୀ ଆପଣ ହେବେ ଏବଂ ପ୍ରତ୍ୟେକ ସମୟରେ ଆପଣଙ୍କୁ ପରିଶ୍ରମ କରିବେ, ପରିଶ୍ରମ ହିସାବରେ ରେଜଲ୍ଟ ଆପଣ ପାଇପାରିବେ ଏବଂ ଆପଣଙ୍କର ଏଥିକାଲ୍ ଟେଣ୍ଡେନ୍ସି ମନ ଭିତରେ ପ୍ରତ୍ୟେକ ସମୟ ରହିବ। ସ୍ପିରିଚୁଆଲ୍ ମଧ୍ୟ ଆପଣ ରହିବେ, ଯାହା ବି କରିବେ ଆପଣ ପଜିଟିଭ୍ କରିବା ପାଇଁ ଚେଷ୍ଟା କରିବେ। ବହୁତ ଭଲ ଉପାୟରେ ଆପଣ ଯାହା ବି ଆର୍ନିଂ କରିବାକୁ ଚାହୁଁଛନ୍ତି, ପଜିଟିଭ୍ ଉପାୟରେ ଆର୍ନିଂ କରିବା ପାଇଁ ଚାହିଁବେ। ସେହି ହିସାବରେ ଦେଖନ୍ତୁ, ଯାହା ସହିତ ବି ମ୍ୟାରେଜ୍ ଆପଣଙ୍କ ଠିକ୍ ହେଉଛି, ତାଙ୍କର ମଧ୍ୟ ଲଗ୍ନରେ ବୁଧ, ଶୁକ୍ର, ବୃହସ୍ପତିର ଯଦି ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କର ବୁଝାମଣା, ବହୁତ ଭଲ କମ୍ଫର୍ଟେବିଲିଟି ହୋଇପାରିବ, ବହୁତ ଭଲ ମେଣ୍ଟାଲ୍ ମ୍ୟାଚ୍ ଆପଣଙ୍କ ଉଭୟ ମଧ୍ୟରେ ହୋଇପାରିବ। ଆଉ ଜଣେ କଲେଜ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ?
କୁହନ୍ତୁ ଜନ୍ମ ତାରିଖ। 30 ଜୁଲାଇ 1987। ସମୟ କୁହନ୍ତୁ। ଅପରାହ୍ନ 3:50 ଜାମଶେଦପୁର। ବାହାଘର ସାର କ'ଣ ଅସୁବିଧା ହେଉଛି ହେଇପାରୁନି ପ୍ରସ୍ତାବ ପ୍ରସ୍ତାବ ଆସିଲେ କଟିଯାଉଛି। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କର ମ୍ୟାରେଜ୍ ପାଇଁ ପ୍ରଶ୍ନ ରହୁଛି, ଦେଖିବା ଆପଣଙ୍କ ହରୋସ୍କୋପ୍ ଲଗ୍ନ ଆପଣଙ୍କର ଧନୁ ଲଗ୍ନ। ଯେହେତୁ ଧନୁ ଲଗ୍ନ ରହୁଛି ଆପଣ ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ ରହୁଛନ୍ତି, ଆପଣଙ୍କ ରାଶି ମଧ୍ୟ ରହୁଛି କନ୍ୟା ରାଶି। ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 5th ହାଉସ୍ରେ ପୋଜିସନ୍ ରହୁଛି, ବହୁତ ପଜିଟିଭ୍ ମେଣ୍ଟାଲିଟି ରହୁଛି ଆପଣଙ୍କର, ବହୁତ ଅନେଷ୍ଟି ରହୁଛି ଆପଣଙ୍କ ଭିତରେ, ପ୍ରତ୍ୟେକ ସମୟରେ ଯାହା ବି କରୁଛନ୍ତି ପଜିଟିଭ୍ ଡିସିସନ୍ ନେଉଛନ୍ତି ଆପଣ ଲାଇଫ୍ ପାଇଁ, ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରଖିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଅଧିକା ମଧ୍ୟ ପରିଶ୍ରମ କରୁଛନ୍ତି, କିନ୍ତୁ ଲାଇଫ୍ରେ ଅଧିକା କନଫ୍ୟୁଜ୍ ଅଛନ୍ତି ଆପଣ। ପ୍ରତ୍ୟେକ ସମୟରେ ମନ ଭିତରେ ୟେସ୍ ନୋର କମ୍ବିନେସନ୍ ଆସିଯାଉଛି, ଏଗ୍ରେସନ୍ ମଧ୍ୟ ଆସିଯାଉଛି, ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି, ପ୍ରତ୍ୟେକ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି କନଫ୍ୟୁଜନ୍ କାରଣରୁ ପ୍ରପର୍ଲି ଆପଣ ଡିସିସନ୍ ନେଇପାରୁନାହାନ୍ତି। ଚନ୍ଦ୍ରକ୍ଷେତ୍ର ଯୋଗ ରହୁଛି ଆପଣଙ୍କ ମନ ଭିତରେ ଡିଟାଚମେଣ୍ଟ ଆସିଯାଉଛି, ଏଗ୍ରେସନ୍ ମଧ୍ୟ ଆସିଯାଉଛି। ବର୍ତ୍ତମାନ ସମୟରେ ମ୍ୟାରେଜ୍ ପାଇଁ ଆପଣଙ୍କ ପ୍ରଶ୍ନ ରହୁଛି 7th ହାଉସ୍କୁ ଫୋକସ୍ କରିବା, 7th ହାଉସ୍ ଲର୍ଡ଼ ବୁଧ 7th ହାଉସ୍ରେ ହିଁ ପୋଜିସନ୍ ରହୁଛି, ଶୁକ୍ର ଦାମ୍ପତ୍ୟ ସୁଖର କାରକଗ୍ରହ, ସ୍ତ୍ରୀର କାରକଗ୍ରହ। ଯେହେତୁ 8th ହାଉସ୍ରେ ପୋଜିସନ୍ ରହୁଛି ମଙ୍ଗଳ ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ହେଉଛି, ମାଙ୍ଗଲିକ ଅଛନ୍ତି ଆପଣ, କିନ୍ତୁ 7th ହାଉସ୍ରେ ଯେହେତୁ ଶୁଭଗ୍ରହଙ୍କ ପ୍ରଭାବ ରହୁଛି ଆପଣଙ୍କ ମ୍ୟାରେଜ୍ ହୋଇପାରିବ, କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ରାହୁରେ ଶୁକ୍ରରେ କେତୁ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର ମ୍ୟାରେଜ୍ ପାଇଁ। 2022 ଅକ୍ଟୋବର ପରେ ପରେ 27 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କ ମ୍ୟାରେଜ୍ ପାଇଁ, ଯାହା ବି ପ୍ରୋସେସ୍ କରିବେ ସକ୍ସେସ୍ ହୋଇପାରିବେ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କୁ ମ୍ୟାରେଜ୍ ପାର୍ଟନର ମିଳିପାରିବେ। ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ, ବିଶେଷ କରି ପତ୍ନୀ ମନର ମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶୁକ୍ଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ ଅଷ୍ଟଧ୍ୟାୟୀରେ, ବହୁତ ଶୀଘ୍ର ମ୍ୟାରେଜ୍ ହେବ ଆପଣଙ୍କର, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାର ପିନ୍ଧନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ହରୋସ୍କୋପ୍କୁ, କାହିଁକିନା ବହୁ ସମୟରେ ଦେଖିବା ଦରକାର ହରୋସ୍କୋପ୍କୁ, ବିଶେଷ ଭାବରେ ଚେକ୍ କରିବା ଦରକାର ଯେତେବେଳେ ମ୍ୟାରେଜ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ବହୁତ ପଜିଟିଭ୍ ଲାଇଫ୍ ପାର୍ଟନର କେମିତି ମିଳିପାରିବେ, ସେଥିପାଇଁ ଦେଖନ୍ତୁ ଆପଣଙ୍କ ଲଗ୍ନର କ'ଣ ସିଗ୍ନିଫିକାନ୍ସ କ'ଣ ରହୁଛି, ଲଗ୍ନର ରାଶି କ'ଣ ରହୁଛି। ଯେମିତିକି ଆଲୋଚନା କରୁଛନ୍ତି ପୃଥିବୀତତ୍ତ୍ୱ ଲଗ୍ନ ଯେତେ ରହୁଛି, ପୃଥିବୀତତ୍ତ୍ୱ ରାଶି ରହୁଛନ୍ତି, ଲଗ୍ନ ଉପରେ ବୁଧ ଶୁକ୍ର ଏବଂ ବୃହସ୍ପତିର ରହୁଛି ପୋଜିସନ୍, ଯାହା ସହିତ ମ୍ୟାରେଜ୍ର ପ୍ରପୋଜାଲ୍ ଆସି ତାଙ୍କର ମଧ୍ୟ ଲଗ୍ନକୁ ଦେଖନ୍ତୁ, ଲଗ୍ନ ଯଦି ବୃଷ ଲଗ୍ନ କନ୍ୟା ଲଗ୍ନ ମକର ଲଗ୍ନ ରହୁଛି, ଆପଣ ପରିଶ୍ରମ ରହିବେ, ଆପଣ ଲାଇଫ୍ ପାର୍ଟନର ମଧ୍ୟ ପରିଶ୍ରମ ରହିବେ, ଆପଣ ଲାଇଫ୍ରେ ଆମ୍ବିସନ୍ ରଖିବେ, ସେହି ହିସାବରେ ଆପଣ ପରିଶ୍ରମ କରିବେ, ଲାଇଫ୍ ପାର୍ଟନରଙ୍କୁ ମଧ୍ୟ ସେମ୍ ଆଟିଚ୍ୟୁଡ଼୍ ରହିବ, ପ୍ରତ୍ୟେକ ସମୟରେ କିଛି ନା କିଛି ମନ ଭିତରେ ଅଭିଳାଷା ରଖିବେ, ସେହି ହିସାବରେ ପାଇବା ପାଇଁ ମଧ୍ୟ ଚେଷ୍ଟା କରିବେ ଆପଣ ଉଭୟ। ବୁଧ ଶୁକ୍ର ବୃହସ୍ପତି ଯଦି ଲଗ୍ନ ଉପରେ ରହୁଛି ତାହେଲେ ଲଗ୍ନ ଉପରେ ପୋଜିସନ୍ ନେଉଛନ୍ତି, ତାହେଲେ ପଜିଟିଭ୍ଲି ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ପାଇଁ ଚାହିଁବେ ଏବଂ ସକ୍ସେସ୍ ମଧ୍ୟ ଆପଣ ହୋଇପାରିବେ। ବାୟୁତତ୍ତ୍ୱ ଲଗ୍ନକୁ ନେଇକି ମଧ୍ୟ ଆଲୋଚନା କରୁଛନ୍ତି, ମିଥୁନ ଲଗ୍ନ ତୁଳା ଲଗ୍ନ ଏବଂ ଆପଣଙ୍କର କୁମ୍ଭ ଲଗ୍ନ ଯଦି ରହୁଛି ତାହେଲେ ଇଣ୍ଟେଲେକ୍ଚୁଆଲି ଅଧିକା ଷ୍ଟ୍ରଙ୍ଗ୍ ରହିବେ, ଅଧିକା ଇଣ୍ଟେଲିଜେଣ୍ଟ ରହିବେ, ଆପଣ ଅଧିକା ବୁଦ୍ଧିମାନ ରହିବେ, ପ୍ରତ୍ୟେକ ସମୟରେ ବୁଦ୍ଧି ବଳରେ ଆପଣ କରିବା ପାଇଁ ଚେଷ୍ଟା କରିବେ, ଅଧିକା ଏଥିକାଲ୍ ଟେଣ୍ଡେନ୍ସି ଆପଣଙ୍କ ଭିତରେ ରହିବ, ଯାହା ବି ଆପଣ କାର୍ଯ୍ୟ କରିବେ, ଯାହା ବି ଡିସିସନ୍ ନେବେ ପ୍ରତ୍ୟେକ ସମୟରେ ବୁଦ୍ଧି ବଳରେ କରିବା ପାଇଁ ଚାହିଁବେ, ଅଧିକା ଟେକ୍ନିକ୍ର ପ୍ରୟୋଗ ଆପଣ କରିବେ। ଯଦି ମିଥୁନ ରହୁଛି, ମିଥୁନ ରାଶି ରହୁଛି, ମିଥୁନ ଲଗ୍ନ ରହୁଛି, ତୁଳା ଲଗ୍ନ ରହୁଛି ଏବଂ ଆପଣଙ୍କର କୁମ୍ଭ ଲଗ୍ନ ରହୁଛି, ଯାହା ସହିତ ମ୍ୟାରେଜ୍ର ପ୍ରପୋଜାଲ୍ ଆସି ତାଙ୍କର ମଧ୍ୟ ଦେଖନ୍ତୁ, ମିଥୁନ ଲଗ୍ନ ତୁଳା ଲଗ୍ନ ଏବଂ ଆପଣଙ୍କର କୁମ୍ଭ ଲଗ୍ନ ଯଦି ରହୁଛି ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ଆପଣଙ୍କ ଉଭୟଙ୍କ ମଧ୍ୟ ରହିବ, ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରନ୍ତୁ। ବିଶେଷ କରି ବାୟୁତତ୍ତ୍ୱ ଲଗ୍ନରେ ଶନି ଏବଂ ରାହୁ ଏବଂ ବୃହସ୍ପତି ଯଦି ପୋଜିସନ୍ ରଖୁଛନ୍ତି ତାହେଲେ ଲଗ୍ନ ବହୁ ଷ୍ଟ୍ରଙ୍ଗ୍ ରହିବ, ଆପଣ ଅଧିକା ଜଷ୍ଟିସ୍ ରଖିବେ ଆପଣଙ୍କ ଭିତରେ, ଯାହା ବି କାର୍ଯ୍ୟ କରିବେ ବହୁତ ପଜିଟିଭ୍ଲି କରିବେ, ଦେଖି ଚାହିଁ ଚିନ୍ତା କରି ଆପଣ କରିବେ ଏବଂ ଯାହା ବି ଆପଣ ଡିସିସନ୍ ନେବେ ବହୁତ ଦିନ ପର୍ଯ୍ୟନ୍ତ ସେ ଡିସିସନ୍ ଆପଣଙ୍କୁ ପଜିଟିଭ୍ ହୋଇଥାଏ, ଯାହା ବି ଆପଣ ପାଇଥାନ୍ତି ଲାଇଫ୍ରେ ମେଚ୍ୟୁର୍ ପାଇଥାନ୍ତି। ଏସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି।
ବିଶେଷ ଭାବରେ ଦେଖିବା ଲଗ୍ନକୁ ନେଇକି ଅନ୍ୟ କ'ଣ ଯୋଗ ରହୁଛି ଆପଣଙ୍କ ଜାତକରେ। ଯଦି ରହୁଛି କେମିତି କଟିପାରିବ ଆପଣଙ୍କର ଦାମ୍ପତ୍ୟ ସୁଖ, ମିଳିପାରିବ କେମିତି ଆପଣଙ୍କୁ, ବୈବାହିକ ଜୀବନ କେମିତି ରହିବ ଆପଣଙ୍କର, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।